ନାଇଁ ଆପଣମାନେ ଜାଣନ୍ତି ଡେଙ୍ଗୁ ସାଧାରଣତଃ ଇଏ ଆମର ମୌସୁମୀ ସମୟରେ ବା ମୌସୁମୀ ପରେ କିଛି ଦିନ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ସିଜିନ୍ ଆମେ ତାକୁ କହୁ। ଡେଙ୍ଗୁ ଏଇ ପିରିୟଡ଼ରେ ସାଧାରଣ ଭାବରେ ବଢ଼େ ଆଣ୍ଡ ଗତ କିଛି ଦିନ ଧରି ଡେଙ୍ଗୁ ବିଭିନ୍ନ ଜିଲ୍ଲାରୁ ଆମ ପାଖକୁ ରିପୋର୍ଟ ଆସୁଛି, ପ୍ରାୟ ବହୁତ ଜିଲ୍ଲାରୁ ଆମ ପାଖରେ ରିପୋର୍ଟ ଆସୁଛି। ତା'ମାନେ ଏହା ଏଣ୍ଡେମିକ ଅବସ୍ଥା ଭଳିଆ ଷ୍ଟେଟ୍ରେ ପ୍ରାୟ ରହୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 3,788 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆମେ ଟେଷ୍ଟ କରିଛୁ 27,769। 27,769 ପରୀକ୍ଷାରୁ 3,788 ଚିହ୍ନଟ ହୋଇଛନ୍ତି। କିନ୍ତୁ 2021 ମସିହାରେ ଗଲା ବର୍ଷ ଏଇ ପିରିୟଡ଼ ସୁଦ୍ଧା, ଏଇ 20 ତାରିଖ ସୁଦ୍ଧା ଆମର ଡିଟେକ୍ସନ ହୋଇଥିଲା 3,870। ତାହେଲେ ଏ ବର୍ଷ ବି ଅଧିକା ଥିଲା, କିନ୍ତୁ ଟେଷ୍ଟ କରିଥିଲୁ 15,883। ତା ଅର୍ଥ ଆମେ ଟେଷ୍ଟ ସଂଖ୍ୟା ଦ୍ୱିଗୁଣ କରିବା ସତ୍ତ୍ୱେ ଡେଙ୍ଗୁ ସଂଖ୍ୟା ଗଲା ବର୍ଷ ଠାରୁ ପାଖାପାଖି ବା କିଛି ପରିମାଣରେ କମ୍ ଅଛି। ତା'ମାନେ ଡେଙ୍ଗୁର ଟେଷ୍ଟ ପଜିଟିଭିଟି ରେଟ୍ କମିଛି। ଏଇ ଯେଉଁ କହିଲି ଟୋଟାଲ 3,788, ତା ଦେହରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ, ଖୋର୍ଦ୍ଧା ଏବଂ BMC ମିଶିକି ତା ଦେହରେ ଅଛି, ଆମେ ସବୁଠୁ ଅଧିକା ସେଥିରେ ଅଛନ୍ତି 2131। ତାପରେ ହେଉଛି ଆପଣଙ୍କର ମାଲକାନଗିରି ଜିଲ୍ଲାରୁ ଅଛନ୍ତି 399। ତାପରେ ହେଉଛି ଆପଣଙ୍କର ଭୁଲ କହିଲି, କୋରାପୁଟ ରହୁଛି 399, ମାଲକାନଗିରି ହେଉଛି 232, ରାୟଗଡ଼ା ଜିଲ୍ଲାରୁ ହେଉଛନ୍ତି 321, ପୁରୀରୁ 105, ନୟାଗଡ଼ରୁ 104, ଏଇଭଳିଆ ମାନେ ଅଧିକା ସଂଖ୍ୟାରେ ରିପୋର୍ଟ ହୋଇଛି। ଅନ୍ୟ ଜିଲ୍ଲାରୁ କିଛି କିଛି ପରିମାଣରେ ରିପୋର୍ଟ ଆସିଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଭୁବନେଶ୍ୱରରେ ଦୈନିକ ସଂକ୍ରମଣ ସଂଖ୍ୟାରେ ହ୍ରାସ ଘଟୁଛି। ସାର୍, ଏଇ ଯେଉଁ ଅଫିସିଆଲି କେତେ କ'ଣ ମୃତ୍ୟୁ ଘଟିଛି ଡେଙ୍ଗୁରେ? ମୃତ୍ୟୁ ଆମ ପାଖରେ ଖବର ନାହିଁ, କୌଣସି ରିପୋର୍ଟ ଆସିନି। ଦେଖନ୍ତୁ, ଯେଉଁମାନେ ପ୍ରାଇଭେଟ ଡାକ୍ତରଖାନାରେ ମୃତ୍ୟୁ ଯଦି ଯେଉଁ ଖବର ଆସୁଛି, ସେମାନେ ଆମକୁ ରିପୋର୍ଟ କରିବାର ଅଛି, ଡେଙ୍ଗୁ ପଜିଟିଭ ରିପୋର୍ଟ ସହିତ ସେ ଜଣାଇବା ଦରକାର ଡେଙ୍ଗୁର କମ୍ପ୍ଲିକେସନ୍ ଡେଥ୍ ହେଇଛି, ସେଭଳିଆ ରିପୋର୍ଟ କିଛି ଆମ ପାଖରେ ପହଞ୍ଚି ନାଇଁ ପାରୁ। ସାର୍, ଯେଉଁ ଲକ୍ଷଣ ହେଉଛି କିଛି ପରିବର୍ତ୍ତନ ହେଲାଣି ଡେଙ୍ଗୁରେ, ତରଳ ଝାଡ଼ା ବା ପତଳା ଝାଡ଼ା ବା ଏଗୁଡ଼ା ସବୁ? ନା, ସେଇଟା ହେଇପାରେ, ଆଗରୁ ଅଛି। ଏବେ ଡେଙ୍ଗୁରେ ପେଟ ବଥା ହେବା, ବାନ୍ତି ହେବା, ଇଏ ହେଇପାରେ। ଡେଙ୍ଗୁର ସାଧାରଣତଃ ଲକ୍ଷଣ ହେଉଛି ଆପଣ ଜ୍ୱର ରହିବ, ମୁଣ୍ଡ ବଥା ରହିବ ଏବଂ ଗୋଡ଼ ହାତ ଆଣ୍ଠୁ ଗଣ୍ଠି ଘୋଳା ବିନ୍ଧା ହୁଏ। ତା ସହିତ ଆପଣଙ୍କର ଡେଙ୍ଗୁରେ ଯେହେତୁ ପ୍ଲାଟିଲେଟ୍ ସଂଖ୍ୟା କମିଯାଏ, ଆପଣଙ୍କର ତା ଦେହରେ ଡେଙ୍ଗୁ ହିମରେଜ ବିଭିନ୍ନ ଜାଗାରେ ରକ୍ତସ୍ରାବ ହେବାର ସମ୍ଭାବନା ଅଛି। ଏଇ ପର୍ଯ୍ୟାୟରେ ଆପଣ ଦେଖିବେ ଆଖିରୁ, ଦାନ୍ତରୁ, ମାଢ଼ିରୁ, ଦେହରେ ଏଇ ଯେଉଁ ସ୍କିନ୍ ତଳେ ରକ୍ତ ଜମିବା ଦେଖାଯାଏ। କିନ୍ତୁ ସେଇଭଳିଆ ମଧ୍ୟ ଯଦି ଅନ୍ତନଳୀରେ ରକ୍ତ କ୍ଷାରଣ ହୁଏ, ତାହେଲେ ପେଟ ମୋଡ଼ି ହେବା, ପେଟ ବାନ୍ତି ହେବା, ଏସବୁ ଲକ୍ଷଣ ବି ରହିବ। ପରିବର୍ତ୍ତନ କିଛି ହେଇନି।